ଫ୍ରେଶ୍ ଏପିସୋଡ୍କୁ ମୁଁ ସୁଶ୍ରୀ ଆପଣ ସମସ୍ତଙ୍କୁ ୱେଲକମ୍ କରୁଛି। ତେବେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବାଲିଆପଟା ତଳସାହି ବସ୍ତିରେ। ତେବେ ଆଜ୍ଞା ହଁ, ଏଇଠି ବି ଆମେ ନାଚିବା ଗାଇବା ଆଉ ଧୁମ୍ ମଚାଇବା। ତେବେ ଆପଣ ଦେଖିପାରୁଥିବେ ସରାଉଣ୍ଡିଂ, ଏଠି ଅନେକ ଛୋଟ ଛୋଟ ପିଲାଠୁ ଆରମ୍ଭ କରି ମା ମାଉସୀ ପୁରା ଏକ୍ସାଇଟେଡ୍ ହେଇକି ଅଛନ୍ତି, କାରଣ ସେମାନେ ଦେଖେଇବେ ତାଙ୍କର ଜଲ୍ୱା। ତେବେ ଏଇଠି ନାଚିବା ଗାଇବା ଆଉ ଧୁମ୍ ମଚାଇବା। ତ ଆଇ ହୋପ୍ ଅନ୍ ସ୍କ୍ରିନ୍ ମଧ୍ୟ ବସି ଆପଣ ଏଇ ଶୋର ମଜା ନେବେ। ତ ଆପଣମାନେ ସମସ୍ତେ ରେଡି ଅଛନ୍ତି? ତେବେ ଆଜି ଆମେ ଆପଣଙ୍କ ବସ୍ତିରେ କରିବା ବସ୍ତିରେ ହବ। ତେବେ ଆପଣ ଦେଖିପାରୁଥିବେ କେତେ ସୋର୍ ରହିଛି ଏଇ ବସ୍ତିରେ। ତେବେ ଆଉ ଡେରି କରିବାନି, ଶୋକୁ ଆଗକୁ ନେବା। ବର୍ତ୍ତମାନ ପିଲାଙ୍କୁ ଆମେ ନଚେଇବା, ତାଙ୍କ ସହିତ ଗେମ୍ ଖେଳିବା ଆଣ୍ଡ ଶୋକୁ ଆଗକୁ ବଢ଼ାଇବା। ତ ସମସ୍ତେ ଡ୍ୟାନ୍ସ କରିବ, ରେଡି ହେଇଯାଇଛ? ତ ବର୍ତ୍ତମାନ ଆମେ ଆଇଟମ୍ ନମ୍ବର ଲଗେଇବା, ରୋମାଣ୍ଟିକ୍ ସଙ୍ଗ ପ୍ଲେ କରିବା ଆଣ୍ଡ ଦେଖିବା ଏଇ କୁନି ଛୁଆଙ୍କ କଳା। ଆଚ୍ଛା, ଏଲିନାଙ୍କଠୁ ବି ବହୁତ ବଢ଼ିଆ ନାଚିଲେ, ଏଥିପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ବହୁତ ବଢ଼ିଆ ନାଚିଲେ, ବହୁତ ବଢ଼ିଆ ନାଚିଲ। ଏବେ ପଛରେ ଛିଡ଼ା ହେଇଯାଅ, ନେକ୍ସଟ କିଏ ନାଚିବ? ହାଇ ପୁଚକି, କେମିତି ଅଛ? ମୁଁ ଭଲ ଅଛି। କ'ଣ ଖାଇଛ ଖରାବେଳେ? କିଛି ନାହିଁ। କିଛି ଖାଇନ ମାନେ ଆଜି ଆମେ ଆସିବୁ ବୋଲି ତମେ କିଛି ଖାଇନ? ଆସିବାରଠୁ ଖାଇଥିଲି। ସକାଳେ କ'ଣ ଖାଇଥିଲ? ଭାତ। ଭାତ ଖାଇଥିଲ? ଭାତ ସହିତ ଆଉ କିଛି ମାମା ଦେଇନାହାନ୍ତି ଖାଇବାକୁ? ଭାତ, କାଞ୍ଜି ଆଉ ଭଜା। କାଞ୍ଜି ଆଉ ଭଜା, ତାହେଲେ ପେଟେ ଖାଇଛ? ହଁ, ମୁଁ ବି ତମ ଭଳିଆ ଯେତେବେଳେ ଛୋଟଟା ହେଇଥିଲି ଏମିତି କ୍ୟୁଟ୍ କ୍ୟୁଟ୍ ହେଇଥିଲି। ତାହେଲେ ତମେ ବଢ଼ିଆ ନାଚିବ ତ ଭଲସେ? ଏକ ନା ଏକ ଦିନ ଯେ କାହାନୀ ବନେଗି, ରାଜା ମେ ତେରା ତୁ ରାନୀ ବନେଗି। ଏକ ନା ଏକ ଦିନ ଯେ କାହାନୀ ବନେଗି, ରାଜା ମେ ତେରା ତୁ ରାନୀ ବନେଗି। ହୋ ଲାଇଟ ଶୁଣୁଥିବି ପାୟଲିଆ ତନ ଛମ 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 ଛମ, ତତେ ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି। କୁଞ୍ଚମ କୁଞ୍ଚମ ଓ ମୈ ଜାନମ, ଓ ମୈ ଜାନମ, ପ୍ୟାର କରିବି। କୁଞ୍ଚମ କୁଞ୍ଚମ ଓ ମୈ ଜାନମ, ଓ ମୈ ଜାନମ, ପ୍ୟାର କରିବି। କୁଞ୍ଚମ କୁଞ୍ଚମ ଓ ମୈ ଜାନମ। ଆଚ୍ଛା ମାମା, ତମ ନାଁ କ'ଣ? ଶୁଭଗିନ୍ଦା ପଣ୍ଡା। କଣ୍ଡା? ଶୁଭଗିନ୍ଦା ପଣ୍ଡା। ଶୁଭସ୍ମିତା ପଣ୍ଡା। ଆଚ୍ଛା, ତମେ କୋଉ ଗୀତରେ ନାଚିବ? ବୋଉ ମାରିବ? ହଁ, ତମକୁ ବୋଉ ମାରନ୍ତି ଘରେ? ମାମା ମାରନ୍ତି? ନା, ଜମା ମାରନ୍ତିନି। ମିଛ କହିଲ, ମିଛେଇ, ସତ କୁହ, ମାରନ୍ତିନି? ମାରନ୍ତିନି। ଆଚ୍ଛା, ଆଜି ସଜ କିଏ କରିଛି? ମାମା। ମାମା ସତରେ? ମାମା ଏମିତି ଲିପଷ୍ଟିକ୍ ଲଗାନ୍ତି? ମାମା ସଜ ହୁଅନ୍ତି? ହେଲା, ପୁରା ବଢ଼ିଆକିନା ସଜେଇଛନ୍ତି। ଆମର କ'ଣ ଆଉ ଥିଲା ନାଁଟା କୁହ? ଶୁଭସ୍ମିତା। ଶୁଭଗିନ୍ତା। ଶୁଭସ୍ମିତା, ସେ ନାଁ ବି ଠିକ୍ସେ କହିପାରୁନାହାନ୍ତି, କିନ୍ତୁ ବୋଉ ମାରିବାରେ କେମିତି ନାଚିବ ସେଇଟା ଦେଖିବା। ତ ତାଳି ହେଇଯାଉ। ଆଉ
କୋଡ଼ିଏ କିଲୋ ଖଣ୍ଡେ ହବ ନାଇଁ, କୋଡ଼ିଏ କିଲୋ କୋଡ଼ିଏ କିଲୋ। ଆଉ ତମେ କ'ଣ ଖାଇଥିଲ ବଡ଼ ପାଟିକୁ? ଆଳୁ ଚକଟା ଆଉ ଭାତ ବସ, ଆଉ କିଛି ଦେଇନି ମାମା? କାହିଁକି? ଆଚ୍ଛା ତମକୁ କ'ଣ ଭଲ ଲାଗେ, ଚିକେନ ନା ମଟନ କ'ଣ ଭଲ ଲାଗେ? ମାଛ। ମାଛ ଭଲ ଲାଗେ, ଆରେ ବା। ବର୍ତ୍ତମାନ ଆମ ସହିତ ଆଉ ଦୁଇ ଜଣ ଅଛନ୍ତି ଡ୍ୟାନ୍ସ କରିବା ପାଇଁ, ତେବେ ତମ ନାଁ କ'ଣ? ମୋ ନାଁ ରୁଦ୍ରନାରାୟଣ ରଣା। ରୁଦ୍ରନାରାୟଣ ରଣା। ଆଚ୍ଛା ତମ ନାଁ? ଭକ୍ତି ପ୍ରସାଦ ନାଥ। କୋଉ ନାଁ କୁହ? ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ନିହାତି, ଆଉ ଗୋଟେ ଝିଅଟେ ଅଛି ଯୋଉ ମୋଟି ହେଇକି ଚୁଟି ବାନ୍ଧିକି, ଏଇ ସତ କହ ମାରୁଛି ନା ଲାଇନ? ତମେ ଜାଣିନ ତମର କୋଉ ସ୍କୁଲ? ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଆଉ ସ୍କୁଲ ଅଲଗା ହେଇଗଲା, କିନ୍ତୁ ସତରେ ମୁଁ ଦେଖିଛି ସେ ଫ୍ରଣ୍ଟ ବେଞ୍ଚରେ ଯୋଉ ଝିଅଟା ମୋଟି ହେଇକି ଚୁଟି ବାନ୍ଧିକି। ଆମର କି ମୋଟି ଝିଅ ହିଁ ନାହାନ୍ତି? ହେ ହେଲା, ସେ ପତଳା ହେଇଯାଇଛି ତମ ପାଇଁ। ହଉ ଠିକ ଅଛି, ଡ୍ୟାନ୍ସ ପରେ ଜଣା ପଡ଼ିବ। ବୟସ ତୋ କସମ ସକାଶ ସମାଳି ନେବି ପାଞ୍ଚ ବରଷ ତୋ ସେବାର ମୌକା ମତେ ଦେ ପ୍ରେମରେ ମୁଁ ସ୍ୱାଧୀନ ପ୍ରାର୍ଥୀ ଜିତେଇ ଦେ ମତେ ରତ ରାତି ବଦଳରେ ମନ ଲୁଟି ନେ ପର ଦେଇ ଦେ ଦେଇ ଦେ ଦେଇ ଦେ ଦିଲ ଚିହ୍ନରେ ଭୋଟ ଦେଇ ଦେ ପକ୍କା ରେଡି? ଠିକ ଅଛି, ଦେଖିବା ତାଙ୍କର ତାଜମହଲ ଗୀତ। ଲିପଷ୍ଟିକ ବାଲେ ଓଠ ତର ଫୁଲେ ଝଲାମଲା ତୋ ପାଇଁ କି ଲିପଷ୍ଟିକ ର ରେଟ ବଢି ଗଲା ବିଷୟରେ। ତିନି ଲାଇନ୍ କୁହ, ତମ ବସ୍ତିରେ ତମକୁ କ'ଣ ଭଲ ଲାଗେ? ତମର ତିନିଟା ସାଙ୍ଗ ନା କୁହ। ମୋ ତିନିଟା ସାଙ୍ଗ ନା ଗାୟତ୍ରୀ, ପୂଜା, କାନା। ଖାଲି ଝିଅ ସାଙ୍ଗ? କି ପୁଅ ସାଙ୍ଗ ନାହାନ୍ତି? ଗୋଟିଏ। ତା ନାଁ କୁହ। କାନା। କାନା କାନା କୁଆଡ଼େ ଗଲ? କାନା କାହିଁ ହେଇଟି? କାନା କିଏ ତମ ସାଙ୍ଗ? ମାମୁଁ ପୁଅ ସାଙ୍ଗ। କାନା କାନା କ'ଣ ଖବର କୁହ? ହଁ କ'ଣ ଖବର? କଣ ଖାଇଛ ଆଜି କାନା? ହଁ କଣ ଖାଇଛ ଆଜି? ମୁଆ କିଛି ଖାଇନ? ଖାଇଛି। କଣ ଖାଇଛ କୁହ, ଜଲ୍ଦି କୁହ। ଭାତ। ହଁ ଆଉ ଟମାଟୋ ଖଟା। ହଁ ଆଉ ତର ଏ ଭଜା ହେଲା। ଆଉ ତେବେ ନିହାତି ତରଙ୍ଗ ମ୍ୟୁଜିକ ଆସି ତମକୁ କେମିତି ଲାଗୁଛି? ଭଲ ଲାଗୁଛି। ଭଲ ଲାଗୁଛି। ହଁ ଠିକ ଅଛି, ପଛରେ ଯାଇ ଛିଡ଼ା ହେଇଯାଅ। ଆଉ ଜଣେ ଲାଷ୍ଟ ନାଚିବେ, ସେ କୁଆଡ଼େ ଗଲା? ଆସ। ହାଇ ସୁନ୍ଦରୀ, ଏତେ ସୁନ୍ଦରୀ ତମେ କେମିତି ହେଲ? କେଉଁ ପାଣିରେ ଗାଧୋଉଥିଲ? ମେକଅପ୍ କିଏ ଦେଇଛି? ମାମା। ମାମା ମାମା ବାଡ଼ାନ୍ତି ବେଳେ ବେଳେ? ହଁ ବେଳେ ବେଳେ ବାଡ଼ାଏ। ବାକି କିଏ ଅଧିକ ଗେଲ କିଏ କରେ, ମାମା ନା ପାପା? ବାପା। ବାପା ଅଧିକ ଗେଲ କରନ୍ତି? ହଁ ପକ୍କା। ତମେ କିନ୍ତୁ ଆଜି ନାଚିବ କେଉଁ ଗୀତରେ?
ବୋ ମାରିବ ସତରେ ମାରନ୍ତି ବୋଲି ନାଚିବ ନା ସେ ଗୀତରେ ପ୍ରାକ୍ଟିସ୍ କରିକି ଆସିଛ ମାରନ୍ତି ବୋଲି ନାଚିବ ଦେଖ ମୁହଁରେ କେତେ ସୁଇଟ୍ ସା ହସ ବୋଉ ମାରନ୍ତି ବୋଲି ସେ ଆଜି ବୋଉ ମାରିବ ଗୀତରେ ନାଚିବେ ସୋ ଭଲସେ ନାଚିବ ତ ଘରେ ଗଲେ କିନ୍ତୁ ବହୁତ ଖୋବା ଖାଇବ କାହିଁକି ତମେ ନାଚିବ ବୋଉ ମାରିବ ଗୀତରେ ଠିକ୍ ଅଛି ତାଙ୍କ ହସଟି ବହୁତ ସୁଇଟ୍ ଆଇ ହୋପ୍ ସେ ବଢ଼ିଆ ନାଚିବେ ସୋ ରେଡ଼ି ଚଲ ଦର୍ଶକ ବନ୍ଧୁ ଏଇ କୁନି କୁନି ପିଲା ଆମ ସହିତ ଡ୍ୟାନ୍ସ କଲେ ଆମକୁ ବି ହଲେଇ ଦେଲେ ଆଉ ନଚେଇ ଦେଲେ ଆଜ୍ଞା ହଁ ବହୁତ ବଢ଼ିଆ ନାଚିଲେ ତେବେ ସମସ୍ତଙ୍କ ଭିତରୁ କିଏ ନା କିଏ ବହୁତ ଭଲ ନାଚିଛି କିଏ ଟିକେ ମିଡିୟମ୍ ଭଲ ନାଚିଛି ଆଉ କିଏ ଜମା ଭଲ ନାଚିନି ବରଯାତ୍ରୀ ଡ୍ୟାନ୍ସ କରିଛି ସେଟା ଆପଣ ଡିସାଇଡ୍ କରୁଛନ୍ତି ଆଉ ମୁଁ ବି ଡିସାଇଡ୍ କରୁଛି ତେବେ ସବୁଠୁ ବହୁତ ବଢ଼ିଆ ନାଚିଛନ୍ତି ଆମର ଏଇ ସୁନ୍ଦରୀ ନିହାତି ସିଏ ମୁଁ ଚାହିଁବି କି ସେ ଆଗକୁ ଟ୍ରାଏ କରନ୍ତୁ ବହୁତ ଭଲ ନାଚିଛନ୍ତି ବହୁତ ଭଲ ଫିଗର ଅଛି ପାଠ ବି ବହୁତ ଭଲ ପଢ ଓକେ ତମ ଫେଭରେଟ୍ ହିରୋ କିଏ କୁହ ଅନୁଭବ ଅନୁଭବ ଆଚ୍ଛା ଅନୁଭବର ଗୋଟେ ଫିଲ୍ମର ନାଁ କୁହ ଜଲ୍ଦି ପ୍ରେମ କୁମାର ପ୍ରେମ କୁମାର ତେବେ ପ୍ରେମ କୁମାରଙ୍କ ତରଫରୁ ଅନୁଭବଙ୍କ ତରଫରୁ ସ୍ପେଶାଲି ତରଙ୍ଗ ମ୍ୟୁଜିକ୍ ତରଫରୁ ଆଣ୍ଡ ବସ୍ତିରେ ମସ୍ତି ତରଫରୁ ମୁଁ ଚାହିଁବି ତମକୁ ଗୋଟେ ଗିଫ୍ଟ ଦେବା ପାଇଁ ତେବେ ଗୋଟେ ସୁନ୍ଦର ସେ ଗିଫ୍ଟ ରହିବ ଆମର ସୁନ୍ଦରୀଙ୍କ ପାଇଁ ପ୍ରିୟାଙ୍କ ପାଇଁ ତରଙ୍ଗ ମ୍ୟୁଜିକ୍ ତରଫରୁ ରହିଛି ଏଇ ସୁନ୍ଦର ସା ଗିଫ୍ଟ ହ୍ୟାମ୍ପର ତେବେ ସମସ୍ତେ କୁହନ୍ତୁ ବସ୍ତିରେ ହବ ଦର୍ଶକ ବନ୍ଧୁ ବର୍ତ୍ତମାନ ଇଚ୍ଛା ହେଉଛି ମୋତେ ନୁହେଁ ଖାସ କରି ମୋ ସହିତ ଯେଉଁ ମାଆ ମାନେ ଅଛନ୍ତି ସେମାନେ ଅଲରେଡ଼ି ପେଟେ ଖାଇଦେଇଛନ୍ତି ତ ଖାଇବା ଗୁଡ଼ା ଡାଇଜେଷ୍ଟ ବି ହେବା ଦରକାର ସେଥିପାଇଁ ସମସ୍ତଙ୍କର ଇଚ୍ଛା ହେଉଛି ମ୍ୟୁଜିକ୍ ଚେୟାର ଖେଳିବା ପାଇଁ ଆଣ୍ଡ ବର୍ତ୍ତମାନ ଆମେ ଖେଳିବା ମ୍ୟୁଜିକ୍ ଚେୟାର ତ ସମସ୍ତେ ରେଡ଼ି ହେଇଯାଇଛ ପକ୍କା ଦୌଡ଼ିବ ହଁ ତେବେ ମ୍ୟୁଜିକ୍ ପ୍ଲେ କରିବା ଆଉ ଡେରି କରିବ Thank you.
सिग्नल तो पूरा फाटी जीवो आज बोमा किंतु हम जड़े विनर तेज देखिए किए हो विनर तो रेडी आप दिजन जाक तो आप रुहतु एपटे आपतु एपटे आपड़ बुलवे एपटुआ आपड़ बुलवे एपटिया जिते धक्का हे से इंटरेस्टिंग ओके तो स्टार्ट म्यूजिक नाली नाली केड़े नाली नाली हूँ डेंजर सिग्नल एंड गोटे डेंजर को किक आउट करी आउ गोटे डेंजर जीती है तबे ताली जाओ ताली जाओ ताली जाओ आपनो ना कौन रोजना नायक आपनो तो जिन धर्चंदी आपनो हो जिन दी भौनी बोले भौनी ना हाँ सेंदी कौन आपनो ना रोजना नायक केमिति लागुची जीतती की बढ़िया लागुची अच्छा आपनो एते बाट आसीले सेकंड हेले कहले चले आपनो केमिति लागुची
ଟିକେ ଫାଷ୍ଟ ହେଲେ ଖୁସି ଲାଗିଥାନ୍ତା ଟିକେ ଦୁଃଖ ଲାଗିଲା। ଆଚ୍ଛା ସ୍କୁଲରେ ଖେଳିଥିଲେ, ସ୍କୁଲରେ କେବେ ଖେଳିଛନ୍ତି ମ୍ୟୁଜିକ୍ ଚେୟାର? ସେତେବେଳେ ହାରିଥିଲେ ନା ଜିତିଥିଲେ? ହଁ ହାରିଥିଲୁ, ହାରିଥିଲୁ ଆଉ ଜିତିଥିଲେ ବି। ଆଚ୍ଛା ଆପଣ? ଜିତିଥିଲି। ଜିତିଥିଲେ, ଆଜି ଜିତିଛନ୍ତି, କେମିତି ଲାଗୁଛି? ବଢିଆ ଲାଗୁଛି, ବଢିଆ ଲାଗୁଛି। ଖାଲି ଘରକୁ ଯିବେ ନା ଗିଫ୍ଟ ନେବେ? ଗିଫ୍ଟ ନେଇକି ଯିବି ନା, ସତ କଥା, ସତ କଥା। ଗିଫ୍ଟ ଦରକାର? ହଁ ଦରକାର। ତାହେଲେ ନିଜ ପାଇଁ ତାଳି ହେଇଯାଉ, ମାଉସୀଙ୍କ ପାଇଁ ସମସ୍ତେ ତାଳି ହେଇଯାଉ। ତେବେ ତରଙ୍ଗ ମ୍ୟୁଜିକ୍ ତରଫରୁ ସ୍ପେଶାଲି ଆପଣଙ୍କ ପାଇଁ ଆଣ୍ଡ ବସ୍ତିର ମସ୍ତି ଟିମ୍ ତରଫରୁ ଆପଣଙ୍କ ପାଇଁ ରହିଛି ବଡ଼ବାଲା ଗିଫ୍ଟ ହ୍ୟାମ୍ପର। ତେବେ ମୁଁ ଚାହିଁବି ଗିଫ୍ଟଟି ଆପଣଙ୍କୁ ଦେବା ପାଇଁ। ତେବେ ତରଙ୍ଗ ମ୍ୟୁଜିକ୍ ତରଫରୁ ଆପଣଙ୍କ ପାଇଁ ରହିଛି ଏଇ ଗିଫ୍ଟ ହ୍ୟାମ୍ପରଟି, ଧରିଦିଅନ୍ତୁ। ତେବେ ବଡ଼ ପାର୍ଟିରେ କୁହନ୍ତୁ ବସ୍ତିରେ ହବ, ବସ୍ତିରେ ହବ ମସ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ କରିବା ରସଗୋଲା ଗେମ୍। ରସଗୋଲା ତ ଖାଇବା ବହୁତ ମଜା ଆଣ୍ଡ ମିଠା ବି ଲାଗେ। ରସଗୋଲା ଯେତିକି ସଫ୍ଟ, କିନ୍ତୁ ଏଇ ଯେଉଁ ଟାସ୍କଟି ରହିଛି ଏଇଟା ସେତିକି ଡିଫିକଲ୍ଟ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଟେବୁଲ ରହିଛି, ଟେବୁଲ ଉପରେ ମିଠା ରହିଛି ଆଣ୍ଡ ସେ ମିଠାକୁ ବର୍ତ୍ତମାନ ଜଣେ ଖାଇବେ ଆଉ ଜଣେ ଖୁଆଇବେ। ତେବେ କିଏ ଖାଇବ? ଆପଣ ଖାଇବେ? ଆପଣ ଦେବି ଖୁଆଇବେ? ଆଚ୍ଛା, ତେବେ ଜଣେ ଖାଇବେ ଆଉ ଜଣେ ଖୁଆଇବେ, ତ ମିଠା ଖାଇବାକୁ ନେଇକି ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି? ମୁଁ ବହୁତ ଖୁସି। ବହୁତ ଖୁସି ଅଛନ୍ତି? ତେବେ ଆପଣ ଖୁଆଇବାକୁ ନେଇକି? ଖୁଆଇବାକୁ ବି ବହୁତ ଖୁସି ଅଛି। ଠିକ୍ ଅଛି, ତେବେ କେତେ କମ୍ ସମୟ ଭିତରେ ବିନା ହାତ ଲଗେଇ ଦାନ୍ତରେ ଚାମୁଚି ଉଠେଇ ଆପଣ ଏଇ ମିଠା ଏ ଭାଇଙ୍କୁ ଖୁଆଇବେ, ସେଇଟା ହେଉଛି ଆପଣଙ୍କର ଟାସ୍କ। ଆଉ ଭାଇ ଗୋଟେ ମିଠା ଖାଇସାରିଲା ପରେ ଆ କରିବ, ତାପରେ ଆଉ ଗୋଟେ ମିଠା। ତ ରେଡି? লাল গুলাবি মস্ত দিশুছু, পটাটি কড়া দেল ননি কোটু আসিছু। হা লাল গুলাবি, লাল গুলাবি মস্ত দিশুছু, পটাটি কড়া দেল ননি কোটু আসিছু। আরে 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 মো সুন্দরি লেলা, প্রেম করিবা খুলম খুলা। হে ঝুকড়া ছোরা লাগুছু প্যারা মস্ত দিশুছু, পটাটি কড়া দি দিবানা কোটু আসিছু। ঝুকড়া ছোরা লাগুছু প্যারা মস্ত ବହୁତ ବଢିଆ ଚେଷ୍ଟା କଲେ। ତିନୋଟି ମିଠା ଭାଇ ଖାଇଛନ୍ତି, ତ ମିଠାଟା କେତେ ମିଠା ଥିଲା ପଛରେ? ମିଠାଟା କେତେ ମିଠା ଥିଲା? ମିଠା ଜମା ମିଠା ଲାଗୁନି, ମିଠା ଲାଗୁନି ନା? ଆଚ୍ଛା ହଉ ଠିକ୍ ଅଛି, ମିଠାଟି ମିଠା ଲାଗିନି, କିନ୍ତୁ ଭାଇ ବହୁତ ବଢିଆ ଟ୍ରାଏ କଲେ। କେମିତି ଲାଗିଲା ଆପଣଙ୍କୁ ଟ୍ରାଏ? ବହୁତ ଭଲ ଲାଗିଲା, ଆଉ ମୁଁ ଭାବିନଥିଲି ଗୋଟେ ବି ଉଠିବ, କିନ୍ତୁ ଯାହା ତିନିଟା ଉଠେଇ ପାରିଛି। ବର୍ତ୍ତମାନ ଫାର୍ଷ୍ଟ ଯୋଡ଼ି ପରେ ସେକେଣ୍ଡ ଯୋଡ଼ି ଆସିଯାଇଛନ୍ତି ରସଗୁଲା ଖାଇବା ପାଇଁ ଆଉ ଖୁଆଇବା ପାଇଁ। ସୋ କେତେ ଏକ୍ସାଇଟେଡ୍ ଅଛନ୍ତି? ବହୁତ ଏକ୍ସାଇଟେଡ୍ ଅଛି। ପକ୍କା ପକ୍କା ଖାଇବେ ନା ଖୁଆଇବେ? ଖାଇବି। ଆରେ ବାହ, ତାହେଲେ ମଜା ନେଲେ ଫୁଲ। ଆଉ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି? ଖୁଆଇବି। ଖୁଆଇବେ? ଏକ୍ସାଇଟେଡ୍ ଅଛନ୍ତି? ଆରେ ମ୍ୟାଡାମ୍ଙ୍କୁ କେତେ କେବେ ରସଗୋଲା ଖୁଆଇଛନ୍ତି? ଖୁଆଇଛନ୍ତି ମାନେ କିଲେ ଅଧ କିଲେ ଯେତିକି ଖୁଆଇଛନ୍ତି? ବାପରେ କିଲେ ଅଧ କିଲେ! ଆଚ୍ଛା ଏମିତି ଖୁଆଇଛନ୍ତି କେବେ ଚାମୁଚରେ? ହାତରେ ଖୁଆଇଛି, ଚାମୁଚରେ ଖୁଆଇନି? ଆରେ ବାହ, ତାହେଲେ ଆଜି ଚାମୁଚରେ ଭାଇଙ୍କୁ ଖୁଆନ୍ତୁ, ଦେଖିବା କିଏ ହେଉଛନ୍ତି ୱିନର। ତେବେ ଭାବି ନିଅନ୍ତୁ ସାମ୍ନାରେ ଅଛନ୍ତି ଭାଉଜ, ଭାବି ନିଅନ୍ତୁ। ना एक दिन ये कहानी बनेगी, राजा मैं तेरा तू रानी बनेगी। हाँ एक ना एक दिन ये कहानी बनेगी, राजा मैं तेरा तू रानी बनेगी। हो लाइट सुनो तेरे पायल। ସତରେ ଲାଗିଲା କି ଭାଇ ରାତି ଅଧରେ ଉଠିକି ଭାଉଜଙ୍କୁ ମିଠା ଖୁଆନ୍ତି ଆଣ୍ଡ ଭାଇ ପୁରା ମିଠାର ମଜା ନେଲେ। ତ ବହୁତ ବଢିଆ ଖେଳିଲେ, କେମିତି ଲାଗିଲା ଦିଜଣ? ମିଠା ବହୁତ ଟେଷ୍ଟ ଥିଲା, ବଢିଆ ଲାଗିଲା। ତେବେ ଦେଖିବା ଅବାଗିଆ ଲାଗିଲା? ବଢିଆ ଲାଗିଲା, ବଢିଆ ଲାଗିଲା। ତେବେ ଦେଖିବା କିଏ ଜିତୁଛି ସେଟା ଶେଷରେ ଜଣାପଡ଼ିବ, ଆଉ କିଏ ରହିଲା ଆସିଯିବ ଆଗକୁ। ତେବେ ଆଉ ଦୁଇଟା କୁନି ପିଲା ପଳେଇ ଆସିଛନ୍ତି, ତତେ ଦେଖିକି ଲାଗୁଛି ତୁ ମିଠା ଖାଇବୁ ସତରେ? କଣ କଣ କରିବୁ? ହଁ ଖାଇବୁ। ଆରେ ବାପରେ, ତୁମେ ଖୁଆଇବି? ଖୁଆଇବ? କଣ ତମ ନାଁ? ସୁଜିଆନ୍ତ ବେହେରା। ସୁଜିଆନ୍ତ, ଠିକ୍ ଅଛି, ଆଉ ଡେରି କରିବାନି, ଷ୍ଟାର୍ଟ କରିବା। 3, 2, 1 ଆଣ୍ଡ ଷ୍ଟାର୍ଟ।
फटी चल कमली फिगर तोर देख लो बढ़ी गला दिल रो टेम्परेचर फर्स्ट लवर सिंह मिया तोर जहां हुए मोर हुए सिया प्यार किया तो डरना क्या रे आजा खुला खुला थारी पका भैया हाय रे ला पगला कोला हाथर जुड़ी तोर खन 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 तते प्यार करबी प्यार करी भी कुंचम कुंचम ओ मैं जानम प्यार करी भी कुंचम कुंचम ओ मैं जानम प्यार करी भी कुंचम कुंचम ओ मैं जानम प्लेट रे टिके मिठा बंची जाइछि जेतु भाई कर भी टिके इच्छा थिला मिठा खाया बहिन पे मळी जाइछि त तमे टिके प्यार से खुवाई दियो त से दियो मिठा किंतु बहुत बढ़िया खेलिले तबे आउ के बंची जाइछो तबे एही राउंड रो वर्तमान आमो पखरे अछंती आउ दुई जणा एंड से होछंती लास्ट तबे आपनो ना कोनो सुरेश बारिक सुरेश एंड आपनो ना शक्ति प्रसाद शक्ति एंड सुरेश मिसी की करिवे फाइट फाइट हबनी एठी हब रसगोला रो आलिंगन माने भाई खुवाइबे रसगोला आपन खाइबे ना खुवाइबे खुवाइबे कहिबे आपण खाइबे निश्चित भाबरे पक्का पक्का आगुर एंदि के ट्रायल करछन्दि नै फर्स्ट टाइम मीठा खायो केते भल लागे 100% ते खाइ जिवे आपण आ आपण खुवाइ जिवे रेडी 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 केते जोश अछि बडो पटरे को जोश अछि पूरा रेडी आमे अरे बाप रे पूरा अर्जुन लागु छि आज खेल कर देबे ते देरी करिबानी 3-2-1 एंड स्टार्ट किछि भाई मीठा खाइले आउ किछि भाई मीठा खुआइले तबे नियाती ए इंटरेस्टिंग राउंड को आई होप ए बालियापटा बस्ती रो समस्त एन्जॉय करथिबे सेत पई प्रथमे उडे ताली हे जाऊ तबे बहुत बढ़िया लागिला समस्त को सत खेली किनु मु कहिबी ए गेम को किछि जण गोटे मिनिट 38 सेकंड रे कंप्लीट करिसेंती आउ जणे गोटे मिनिट 42 सेकंड तबे आउ जणे कंप्लीट करछेंती 38 सेकंड आउ जणे कंप्लीट करिसेंती 27 सेकंड रे तबे एते कम टाइम रे जेहेतु मिठा खियाटी सरीचि तबे विनर त सिए ही हेबे आपण जानि परुथिबे कि एते भडा बर्ड आ फर्स्ट मिठा खाइबा कंप्लीट करथले से आउ केइ नुवंती जो भाईंकर भलो एक्सपीरियंस अछि सेही भाई जोडी तबे दि जणक मु डाकिया को चाहिबी पाखु पळाय आसिबे तबे नियाती तरंग म्यूजिक तरफ रु स्पेशली आपण दि जणो पई गोटिए गिफ्ट रहइबो फाळी फाळो गोरी कि नियो कि बांटी कि नियो आमे जाननु किंतु गोटिए गिफ्ट आमे दबु नियाती तबे तरंग म्यूजिक तरफ रु दि जणक पई रहिछि एई गिफ्ट हैम्पर तबे समस्ते बड़ पट्टी रे कुहंतु बस्ती रे हबो जो बालियापटा बस्ती रे आपण जो देखिले दुई दुईटी सुंदर सुंदर चिता बड़ साई रे आउ सानो साई रे निहाती से चिताटी बहुत सुंदर लागितिला बिकॉज़ से माने तरंग म्यूजिक को पूरा आर्ट रे आंकीथिले तबे एते सुंदर चिता पकेई चंती एई दुईटी कुनी झियो निहाती मु तांको इंट्रोड्यूस करबा को चाहिबी तबे तमो ना गणो मोनालिसा प्रधान मोनालिसा एंड तमो ना स्वीट स्वीटी स्वीट एंड मोनालिसा बोथ आर वेरी स्वीट एक्चुअली ओके तबे बहुत सुंदर चिता थिला तमे जानिथिला जे मे आछु बोले आज्ञा केते एक्साइटेड थिलो बहुत बहुत एक्साइटेड थिलो केते सकाळ उठि चिता पकेथिलो बहुत सुंदर आदर्श कॉलोनी टैलेंट अच्छी गोटे जोरदार ताली एंड सब इंटरेस्टिंग है जो अनु मैडम थे जी आमको थ्रो आउट द एपिसोड बहुत हेल्प करपरेट कर चाहिए सी आसी ये दिजन को गोटे गोटे फुल तोड़ा दिंतु एंड एगेन आउ गोटे ताली जाऊ
ପଛ କରନ୍ତୁନି ସେଇଟା ଆଗକୁ କରୁନାହାନ୍ତି। ତେବେ ଏବେ ଆମେ ସମସ୍ତେ ଜୋରଦାର ଜୋରସେ କହିବା ବସ୍ତିରେ ହବ ବସ୍ତି। ତେବେ ଦର୍ଶକ ବନ୍ଧୁ ବର୍ତ୍ତମାନ ଆମେ ଖେଳିବା ପିରାମିଡ଼ ଗେମ୍। ତେବେ ପିରାମିଡ଼ ଗେମ୍ରେ ଆପଣ କାହାକୁ ହାତ ଲଗାଇବାକୁ ପଡ଼ିବନି, ଗୋଟିଏ ହାତରେ ଧରିବେ ଗ୍ଲାସ୍ ଆଣ୍ଡ ଅନ୍ୟ ହାତରେ ଦାନ୍ତ ସାହାଯ୍ୟରେ ଉଠାଇବେ ଗୋଟିଏ ଗୋଟିଏ ଗ୍ଲାସ୍। ତେବେ ଦେଖିବା କେତେ କମ୍ ଟାଇମ୍ ଭିତରେ ଆପଣ କରିପାରିବେ ପିରାମିଡ଼ଟିକୁ କମ୍ପ୍ଲିଟ୍ ଆଣ୍ଡ କିଏ ହେବେ ଏଇ ଗେମ୍ର ୱିନର। ତ କେତେ ଏକ୍ସାଇଟେଡ଼ ଅଛନ୍ତି ଜୋର ପାଟିରେ ଚିଲ୍ଲାନ୍ତୁ। ବର୍ତ୍ତମାନ ଆମ ସହିତ ଅଛନ୍ତି ମ୍ୟାଡ଼ାମ, ରେଡ଼ି ଅଛନ୍ତି ଆପଣ? କେତେ କମ୍ ଟାଇମ୍ରେ କମ୍ପ୍ଲିଟ୍ କରିବେ? 5 ମିନିଟ୍ ଲାଗିବ। 5 ମିନିଟ୍? ଆରେ 5 ମିନିଟ୍ରେ ଭାତ ରନ୍ଧା ହେଇଯାଉଛି। ପିରାମିଡ଼ ଆପଣ ଯେତେ ସେକେଣ୍ଡ ଭିତରେ କମ୍ପ୍ଲିଟ୍ କରିବେ, ଠିକ୍ ଅଛି? ଓକେ, ଏଇ ହସକୁ ଜାରି ରଖନ୍ତୁ ଆଣ୍ଡ ଟାସ୍କକୁ କମ୍ପ୍ଲିଟ୍ କରନ୍ତୁ। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ପରେ ଜଣାପଡ଼ିବ ଆଣ୍ଡ ତାପରେ ଯିଏ ଆଗକୁ ଆସିଯାଆନ୍ତୁ ଜଲ୍ଦି ଜଲ୍ଦି। ବର୍ତ୍ତମାନ ଆମ ସହିତ ମତେ ଲାଗୁଛି ଇଏ ବୋଧେ ହେଉଛନ୍ତି ବାଲିଆପଟାର ହିରୋଇନ। ହ୍ୟାଲୋ, କଣ ତମ ନାଁ? ମଲ୍ଲିକା। କନକଲତା ସାହୁ। ହ୍ୟାଲୋ, ମୁଁ ମଲ୍ଲିକା କହୁଥିଲି, ସେ ସତରେ କନକଲତା ବାହାରିଲେ। ତ ମ୍ୟାଡ଼ାମ କେତେ ଟାଇମ୍ ଭିତରେ ଆପଣ କମ୍ପ୍ଲିଟ୍ କରିବେ? କହିପାରୁନି, କହିପାରିବେନି, କିନ୍ତୁ ଏକ୍ସାଇଟେଡ଼ ଅଛନ୍ତି, କନଫିଡେଣ୍ଟ ବି ଅଛନ୍ତି, ଜିତିବେ ତ ପକ୍କା? ଠିକ୍ ଅଛି, ଆପଣ ଏଇଟା ଧରନ୍ତୁ ଆଣ୍ଡ ଷ୍ଟାର୍ଟ କରିବା ଆମେ। ସୋ 3, 2, 1। ଆମ ସହିତ ଗୋଟେ ମାଉସୀ ଅଛନ୍ତି, ସୁନ୍ଦରୀ ମାଉସୀ। ମାଉସୀ ଲୋ, କଣ ତମ ନାଁ? ସ୍ନେହଲତା ମହାନ୍ତି। ସ୍ନେହଲତା, କଣ କରନ୍ତି ଆପଣ? କିଛି ନା, ଘରେ ଟେଲର। ଘରେ ଟେଲରିଂ? ଟେଲରିଂ ତ ବଢିଆ କାମ, ମୋ ପାଇଁ ଗୋଟେ ଡ୍ରେସ୍ କରିଦେବେ? ହଁ ପକ୍କା। ସେଇ ଟାସ୍କଟା ଆଗ ପୁରା କରନ୍ତୁ। ତ ଜାଣିଛନ୍ତି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଜାଣିଛନ୍ତି, ଗୋଟେ ହାତ ପଛକୁ କରନ୍ତୁ ଆଣ୍ଡ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ମାଉସୀଙ୍କ ସହିତ। 3, 2, 1 ଆଣ୍ଡ ଷ୍ଟାର୍ଟ। କେତେ ଗୁଳି ଫୁଟାଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। କେତେ ଗୁଳି ଫୁଟାଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। ବର୍ଡର ଡେଇଁ ଚାଲିଏ ଥରେ, କଥା ହେଇଯିବା ଶାନ୍ତିରେ। ମମ୍ମି କସମ ମତେ ଯଦି, ମମ୍ମି କସମ ମତେ ଯଦି କରିବୁନି ତୁ ଲାଇକ୍, ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍, ଲୋ ବେବି ସର୍ଜିକାଲ ଷ୍ଟ୍ରାଇକ୍। ବହୁତ ବଢିଆ ଖେଳିଛନ୍ତି ମାଉସୀ। ମାଉସୀ ମାଉସୀ ଟିକେ କହିଦେଇ ଯାଅ,
ଘରଭଡ଼ା ଦବ ଅଛି ନା ଘରଭଡ଼ା ନାହିଁ ନାହିଁ ନା ଜିତିବ ତ ହଁ ଜିତ ପକ୍କା ସତ ହଉ ଦେଖିବା ଆଉ ମ୍ୟୁଜିକ୍ ଚେୟାରରେ ହାରିଥିଲେ କିନ୍ତୁ ନିରାଶ ହେଇନାହାନ୍ତି ପୁଣି ଆସିଯାଇଛନ୍ତି ପିରାମିଡ୍ ପାଇଁ କେତେ ଏକ୍ସାଇଟେଡ୍ ଏଥିପାଇଁ ଚେଷ୍ଟା ବି କଲେ କିନ୍ତୁ ଗୋଟେ ଜାଗାରେ ଦି ଦିଟା ଗ୍ଲାସ୍ ଥୋଇଦେଲେ ଏକ୍ସାଇଟମେଣ୍ଟରେ ଏନିୱେ ବହୁତ ବଢ଼ିଆ ଖେଳିଛନ୍ତି ଆଣ୍ଡ ଆଉ କିଏ ରହିଲା ଆସିଯାଆନ୍ତୁ ଆଗକୁ ସିଏ ଥିଲେ ମଲ୍ଲିକା ବର୍ତ୍ତମାନ ଆସିଲେ ସରାୱତ ଆଉ ଜଣେ ସୁନ୍ଦରୀ ଆସିଗଲେ ତେବେ କେତେ ଏକ୍ସାଇଟେଡ୍ ଅଛ ଏକ୍ସାଇଟେଡ୍ ଅଛି ଅଛ ହଁ ତମକୁ ତମ ହଜବେଣ୍ଡ କେତେଥର କହିଛନ୍ତି ତମେ ସୁନ୍ଦରୀ ବୋଲି କୁହ ସତ କଥା କୁହ ବହୁତ ଥର କହିଛନ୍ତି ବହୁତ ଥର କହିଛନ୍ତି ନା ହଁ ତମେ ମୋତେ ବି ଫିଦା କରିଦେଲ ୟୁ ଆର୍ ସୋ ବ୍ୟୁଟିଫୁଲ୍ କିନ୍ତୁ ବର୍ତ୍ତମାନ କମ୍ପ୍ଲିଟ୍ କର ଏ ପିରାମିଡ୍ ଗେମ୍ ଆସ୍ତେ ଆସ୍ତେ ଖେଳ ଧୀରେ ସୁସ୍ଥେ ଖେଳ ଆଣ୍ଡ ୱିନ୍ କରିକି ଯାଅ ଠିକ୍ ଅଛି ଡବଲ୍ ଥୋଇବନି ଗୋଟିଏ ଗୋଟିଏ ଥୋଇବ ଗୋଟିଏ ହାତରେ ଦର୍ଶକ ବନ୍ଧୁ ଏଠି ଟ୍ୟାଲେଣ୍ଟ ହିଁ ଟ୍ୟାଲେଣ୍ଟ ବାଲିଆପଟା ଏ ଯେଉଁ ଆମର ଆଦର୍ଶ କଲୋନୀ ରହିଛି ଏଠି ଟ୍ୟାଲେଣ୍ଟ ହିଁ ଟ୍ୟାଲେଣ୍ଟ ଆଣ୍ଡ ଏ ଯେଉଁ ପିରାମିଡ୍ ଗେମ୍ ଦେଖିଲେ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା ମୁଁ ବହୁତ ମଜା ନେଲି ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଏଠି ଟ୍ୟାଲେଣ୍ଟ ଭରି ରହିଛି ଆଣ୍ଡ ବହୁତ ହିଁ କମ୍ ସମୟ ଭିତରେ ପୁରା କରିପାରୁଛନ୍ତି ଏଇଠିକାର ଭର୍ସାଟାଇଲ୍ ସୁନ୍ଦରୀମାନେ ତେବେ କହିବି ଜଣେ 57 seconds ଜଣେ 55 seconds ଆଉ ଜଣେ ଗୋଟେ ମିନିଟ୍ 32 seconds ଆଉ ଜଣେ ଗୋଟିଏ ମିନିଟ୍ 12 secondରେ କମ୍ପ୍ଲିଟ୍ କରିଛନ୍ତି ଏଇ ଗେମ୍କୁ ତେବେ ସବୁଠୁ କମ୍ ସମୟରେ କିଏ କରିଛି ତମେ ତମେ ହଁ ତମେ କହିପାରିବିନି କହିପାରିବନି ତେବେ ସବୁଠୁ କମ୍ ସମୟରେ ସାରିଛନ୍ତି ଏଇ ମାଟି ବହୁତ ବଢ଼ିଆ ଲାଗିଲା ତାଙ୍କ ସହିତ ଖେଳିକି 55 seconds କମ୍ପ୍ଲିଟ୍ କରିଛନ୍ତି ଗେମ୍ର ଏଇ ରାଉଣ୍ଡକୁ ଆଣ୍ଡ ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ ଖେଳି ତେବେ ନିହାତି ତରଙ୍ଗ ମ୍ୟୁଜିକ୍ ତରଫରୁ ତାଙ୍କ ପାଇଁ ରହିଛି ଗୋଟେ ସୁନ୍ଦର ସା ଗିଫ୍ଟ ହ୍ୟାମ୍ପର ସେ ଭାବିଥିଲ ୱିନର ହବ ବୋଲି ନା ଆଜି ମଉସାଙ୍କୁ କ'ଣ କହିବ ଆଜି ମଉସା ରେଡ଼ି ରେଡ଼ି
ବହୁତ ବଢିଆ ଲାଗିଲା ଆପଣଙ୍କ ସହିତ ଖେଳି। ବଡ ପାଟିରେ କୁହନ୍ତୁ ବସ୍ତିରେ ହବ ମସ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ଥିଲେ ୱାର୍ଡ ନମ୍ବର 19 ର ବାଲିଆପଟା ଆଦର୍ଶ କଲୋନୀରେ। ତେବେ ଏଠିକାର ଉପର ସାହି ଆଉ ତଳ ସାହି ସହିତ ଆମେ ଧୁମ୍ ମସ୍ତି କଲେ, ବୋବାଲ ମଚାଇଲେ, ତାଙ୍କ ଭିତରେ ଥିବା ଟ୍ୟାଲେଣ୍ଟକୁ ନେଇ ମୁଁ ଆପଣଙ୍କୁ ଦେଖେଇଲି। ଆଇ ହୋପ୍ ଆଜିର ଏପିସୋଡ଼କୁ ବି ଆପଣ ସମସ୍ତେ ଧୁମ୍ ମଚାଇଥିବେ, ଏନ୍ଜୟ କରିଥିବେ। କିନ୍ତୁ ଯେମିତିକି ଆରେଞ୍ଜମେଣ୍ଟ ସବୁବେଳେ ମ୍ୟାଟର କରେ, ତେବେ ଆମ ସହିତ ସାର୍ ଅଛନ୍ତି, ସିଏ କହିବେ ତାଙ୍କ ଆଦର୍ଶ କଲୋନୀକୁ ନେଇକି ସେ କେତେ ଗର୍ବିତ ଅଛନ୍ତି ଆଣ୍ଡ କ'ଣ ପ୍ଲାନ୍ କରିଛନ୍ତି ଉନ୍ନତି ପାଇଁ। ତେବେ ନିହାତି ଆମେ ତାଙ୍କ ସହିତ କଥା ହେବା। ପ୍ରତାପ ରାଉତରାୟ, ଏସ୍କର୍ପୋରେଟର। ଆଜି ଖୁସି ଲାଗୁଛି ଯେ ତରଙ୍ଗ ମ୍ୟୁଜିୟମ୍ ତରଫରୁ ଯେଉଁ ଆଜି ବସ୍ତି ମସ୍ତିର ଯେଉଁ ଆୟୋଜନ କରିଛନ୍ତି, ମୁଁ ତରଙ୍ଗ ମ୍ୟୁଜିୟମ୍ର ଟିମ୍କୁ ଅଶେଷ ଧନ୍ୟବାଦ ଦେବି। 19 ନମ୍ବର ୱାର୍ଡ ତରଫରୁ ଆଜି ବସ୍ତି ମସ୍ତିର ଯେଉଁ ଟ୍ୟାଲେଣ୍ଟ, ଆଜି ତରଙ୍ଗ ମ୍ୟୁଜିୟମ୍ ତରଫରୁ ଯେଉଁ ଆଜି ସାରା ଭୁବନେଶ୍ୱର ୱାର୍ଡ଼ର ଗଳି ମାନେ ଅନୁକୂଳରେ ଆଜି ଯେଉଁମାନେ ଟ୍ୟାଲେଣ୍ଟ ବସ୍ତିରେ ଅଛନ୍ତି ଦେଖେଇ ପାରୁନି, ପିଲାମାନେ ଜାଣିପାରୁନାହାନ୍ତି, ଆଜି ସେହି ମାଧ୍ୟମରେ ଆଜି ଓଡ଼ିଶାର ଏବଂ ଭାରତ ବର୍ଷରେ ଯେଉଁମାନେ ପ୍ରକୃତରେ ପିଲା ରହିଯାଉଛନ୍ତି ଜାଣିପାରୁନାହାନ୍ତି, ଆଜି ସେହି ମାଧ୍ୟମରେ ପିଲା ଆଜି ବାହାରୁଛନ୍ତି। ଏଇ ମାଧ୍ୟମରେ ଯେଉଁମାନେ ଟ୍ୟାଲେଣ୍ଟ ଅଛନ୍ତି, ଯେଉଁମାନେ ମାନେ ପ୍ରତିଭା ତାଙ୍କର ଅଛି, ଆଜି ଶୋ କରିଛନ୍ତି, ତାଙ୍କର ପ୍ରତିଯୋଗିତାରେ ଆଜି ତାଙ୍କର ପରଫର୍ମାନ୍ସ ଦେଖାଇଛନ୍ତି, ମୁଁ ଅଶେଷ ଧନ୍ୟବାଦ ଦେବି ପଣ୍ଡାବଡ଼ ଧରିକି ଆମର ଟିମ୍, ଆମର ବସ୍ତି କମିଟିର ମାନେ ସମସ୍ତଙ୍କୁ, ଯେ ଏ ଟିମ୍ ଆଜି ଯେଉଁ ସମସ୍ତଙ୍କୁ ଆଜି ନେଇକି ବାହାରେ ରଖିଛନ୍ତି, ଯେଉଁ ଜାଣିପାରୁନଥିଲେ ଯେ ପିଲାମାନେ ଏତେ ଟ୍ୟାଲେଣ୍ଟ ଅଛନ୍ତି ବସ୍ତିରେ, ଆଜି ସେଇମାନେ ଆଜି ଦେଖାଇଛନ୍ତି ତରଙ୍ଗ ମ୍ୟୁଜିକ୍ ତରଫରୁ। ତେବେ ବହୁତ ବହୁତ ଧନ୍ୟବାଦ ପ୍ରତାପ ରାଉତରାୟ ସାର୍ଙ୍କୁ, ତାଙ୍କ ଇନ୍ସପିରେସନରେ, ତାଙ୍କର କୋପରେସନରେ ଆଜି ଆମେ ଏତେ ସୁନ୍ଦର ଏପିସୋଡ଼ କଲେ। ତେବେ ଦର୍ଶକ ବନ୍ଧୁ, ଯେମିତିକି ସମୟ ସରିଆସିଲାଣି, ଆପଣ ଦେଖିପାରୁଥିବେ ସନ୍ଧ୍ୟା ହେବାକୁ ଯାଉଛି, ତେବେ ଆଜିର ଶୋକୁ ଆମକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। କିନ୍ତୁ ମୁଁ ଆସିବି ଆଗାମୀ ସପ୍ତାହରେ, ମୋ ସହିତ ଥିବ ଆଉ ଗୋଟେ ବସ୍ତି, ସେ ପର୍ଯ୍ୟନ୍ତ ଆମେ କରିବା ମସ୍ତି। କୋଠୁ ଆସିଛୁ ହା, ଲାଲ ଗୁଲାବି ମସ୍ତି ଦିଶୁଛୁ, ପଟାଟି କଣା ଦେଲ ନନେ କୋଠୁ ଆସିଛୁ। ଆରେ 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 ମୁଁ ସୁନ୍ଦରୀ ଲେଲା, ପ୍ରେମ କରିବା ଖୁଲମ ଖୁଲା, ହେ ଝୁକଣା ଛରା ଲାଗୁଛୁ ପ୍ୟାରା ମସ୍ତି ଦିଶୁଛୁ, ପଟାଟି କଣା ଦିଦି ବନା କୋଠୁ ଆସିଛୁ, ଝୁକଣା ଛରା ଲାଗୁଛୁ ପ୍ୟାରା ମସ୍ତି ଦିଶୁଛୁ, ଅତ ଠିକଣା ଦିଦି ବନା କୋଠୁ ଆସିଛୁ। ଲାଲ ଗୁଲାବି ମସ୍ତି ଦିଶୁଛୁ, ପତା ଠିକଣା ଦେଲ ନନି କୋଠୁ ଆସିଛୁ, ହଁ ଲାଲ ଗୁଲାବି ମସ୍ତି ଦିଶୁଛୁ, ପତା ଠିକଣା ଦେଲ ନନି କୋଠୁ ଆସିଛୁ।